ମୁଁ ଯଦି ଜାଣିଥାନ୍ତି ଛୁଆଟା ଏମିତି ଅଧା ଧଳା ଅଧା କଳା ହବ ବୋଲି, ମୁଁ ଟୋଟାଲି ତତେ ବାହା ହେଇନଥାନ୍ତି। ମୋ ତୋର ମସ୍ତ ବଡ ବୋଉ ଲାଗା, ମୋ ମତି ମାଡ ହେଇଯାଇଥିଲା ତତେ ବାହା ହେଇକି। ହେଲା କଣ ହେଲା, ଯାହା ତ ହେବା କଥା ହେଇଗଲାଣି, ମୁଁ କଣ କରିବି କହିଲ? ତୁ କଣ କରିବୁ ପୋଡା ମୁହାଁ? ମୁଁ ଯଦି ଜାଣିଥାନ୍ତି ତୁ ଏମିତି ହବ ବୋଲି, ତତେ ଟୋଟାଲି ବାହା ହେଇନଥାନ୍ତି। କାଳିଆ ମୁହାଁ ବୁଦ୍ଧା, ତୁ ଯଦି ତୋ ଝିଅ ତ ମିଳୁନଥିଲେ, ଚାକିରି କରିଦେଇଛୁ ବୋଲି ମୋ ବାହା ତତେ ଧରେଇ ଦେଲା। ମୋ ବାଗେ ସୁନ୍ଦର ହଟ ସେକ୍ସି ମାଲ ତତେ ମିଳିଥାନ୍ତା? ମୋ ଭାଗ୍ୟ ଖରାପ। ଏ ଛୁଆଟାକୁ ମୁଁ କଣ କରିବି କେଜାଣି? ଶୁଣୁ, ଆମର ଚୂନ ମରାଇଛି, ତା ଆଖିରେ ପେଣ୍ଟ କରିଦବା, କଣ କହୁଛୁ? ହବନି? ହଁ, ହବନି କଣ ପାଇଁ? ପୋଡା ମୁହାଁ, ତୋ ମୁଣ୍ଡ କେବେ ବୁଦ୍ଧି କୋଉଟା ଅଛି? ଯେତେବେଳେ ଭଗବାନ ବୁଦ୍ଧି ଦଉଥିଲେ, ମତେ ଲାଗୁଛି ତୁ କୋଇଲା ଚୋରେଇକି ଖାଉଥିଲୁ। ସେଥିପାଇଁ ତୋ ମୁଣ୍ଡରେ ବି, ତୋ ଦେହ ଯେମିତି କଳା, ତୋ ମୁଣ୍ଡରେ ବି ଗୋବର କୋଇଲା ଭର୍ତ୍ତି ହେଇକି ଅଛି। କହିଲା ନା ଚୂନ ଆଣିକି ତା ଆଖିରେ ମାରିଦେବା। ବୁଦ୍ଧି ସୁଦ୍ଧି ବୋଲି ଟୋଟାଲି ଟିକେ ନାହିଁ। ମୋ ଭାଗ୍ୟ କେଡ଼େ ଫଟା ଯେ ମୁଇଁ ଏ କାଳିଆ ବୁଦାକୁ ବାହାରିଲି। ମୋ ବାପା ଲୋ, ତୁ କଣ କଲୁ ଲୋ? ମୋ ଭାଗ୍ୟଟାକୁ ପୁରା ଛିନଛତର କରିଦେଲୁ। ଛି, ମୋ ଆଲୋ, କଣ ମୋ ଭାଗ୍ୟ ହେଲା?